ଏକ ସମୟର କଥା, ଏକ ବାନର ଏକ ଉଚ୍ଚ ଜାମୁନ ଗଛ ଉପରେ ବସୁଥିଲା, ଯାହା ଏକ ଶାନ୍ତ ନଦୀ ଚାରିପାର୍ଶ୍ୱରେ ବହୁଥିଲା। ଗଛରେ ସବୁଦିନ ମିଠା ନୀଳା ଜାମୁନ ଲଗାଥିଲେ। ପ୍ରତିଦିନ ବାନର ସେଇ ଫଳ ଖାଇ ନଦୀକୁ ନିହାରୁଥିଲା। ନଦୀରେ ଏକ ମଗର ବସୁଥିଲା। ଏକଦିନ ମଗର ତଟରେ ଆସି ବିଶ୍ରାମ କରୁଥିଲା। ବାନର ତାଙ୍କୁ ଦେଖିଲା ଏବଂ ସହୃଦୟରେ କିଛି ପକା ଜାମୁନ ମଗରକୁ ଛୁଇଁଦେଲା। ମଗର ଜାମୁନ ଖାଇ ଖୁସି ହେଲା। ଏହା ଖୁବ୍ ମିଠା, ସେ କହିଲା, ଧନ୍ୟବାଦ ମୋର ମିତ୍ର। ସେହି ଦିନରୁ ବାନର ଏବଂ ମଗର ଭଲ ମିତ୍ର ହୋଇଗଲେ। ବାନର ପ୍ରତିଦିନ ଜାମୁନ ବାଣ୍ଟୁଥିଲା ଏବଂ ମଗର ବାନରଙ୍କର କଥା ଶୁଣୁଥିଲା। ଏକ ସନ୍ଧ୍ୟାରେ ମଗର ଜାମୁନ ଖାଇ ଶେଷ କରି କହିଲା, ମୋର ପତ୍ନୀ ଏହି ମିଠା ଫଳ ଖୁସି ହେବ। ଦୟାକରି ତାଙ୍କ ପାଇଁ କିଛି ଜାମୁନ ଦିଅ। ଦୟାଳୁ ବାନର ହସିଲା ଏବଂ କହିଲା, ନିଶ୍ଚିତ ମୋର ମିତ୍ର। ସେ ମଗରକୁ ବହୁତ ସଜା ଜାମୁନ ଦେଲା, ଯାହା ତାଙ୍କ ପତ୍ନୀ ପାଇଁ ନେଇଯିବାକୁ। ମଗର ବାନରକୁ ଧନ୍ୟବାଦ ଦେଲା